ନମସ୍କାର ବନ୍ଧୁଗଣ। ପୁରା ଦେଶ ମୋ ପାଇଁ ଗୋଟେ ପରିବାର, ଗୋଟେ ଜଏଣ୍ଟ ଫ୍ୟାମିଲି ଆମେ ସମସ୍ତେ। ଏହି ଭାବନା ନେଇ ହିଁ ଆମର ସ୍ୱାଧୀନତା ସଂଗ୍ରାମ ଲଢ଼ୁଥିବା ସଂଗ୍ରାମୀଗଣ ନିଜ ପରିବାର ପାଇଁ ଜୀବନ ଦେଇଥିଲେ, ଦେଶ ପାଇଁ ନୁହଁ। କାରଣ ପୁରା ଦେଶ ସେମାନଙ୍କ ପାଇଁ ଯଦି ପରିବାର ଥିଲା, ସେ ପରିବାର ପାଇଁ ସେମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ, ନିଜ ଜୀବନକୁ ଉତ୍ସର୍ଗ କରି ଆମ ପାଇଁ ସ୍ୱାଧୀନତା ଆଣି ଦେଇଥିଲେ। ଯଦି ସେହି ସ୍ୱାଧୀନତାକୁ ର ମୂଲ୍ୟକୁ ଆମେ ବୁଝିପାରିବାନି, ସେଇ ସ୍ୱାଧୀନତାର ଯେଉଁ କୋଟି କୋଟି ଲୋକମାନେ ସେମାନଙ୍କର ଜୀବନକୁ ଆହୁତି ଦେଇଥିଲେ, ସେଇ ବଳିଦାନକୁ ଆମେ ତା'ର ମୂଲ୍ୟ ବୁଝିପାରିବାନି, ତାହେଲେ ନିଶ୍ଚିତ ଭାବରେ ଆମଠୁ ଭଳି ଅଜ୍ଞ ଲୋକ କେହି ନଥିବ। ତାହେଲେ ଆପଣମାନେ ପ୍ରଶ୍ନ ଉଠୁଥିବ, ଆମେ କିପରି ତା'ର ମୂଲ୍ୟ ବୁଝିବା? ମୂଲ୍ୟ, ଗଣତନ୍ତ୍ର ଶାସନ ଆମେ ଆମ ପାଇଁ ଲାଗୁ କରିଛେ। ଏଇ ଗଣତନ୍ତ୍ର ଶାସନରେ 5 ବର୍ଷକୁ ଥରେ ଭୋଟ ହୁଏ। ଭୋଟରେ ପ୍ରତିନିଧିମାନେ ଠିଆ ହୁଅନ୍ତି, ଆପଣମାନଙ୍କ ପାଖକୁ ଆସି ଭୋଟ ମାଗନ୍ତି, ଆଉ ଭୋଟ ଦେଲା ପରେ ସେମାନେ ଯାଇ ଆମକୁ ଶାସନ କରନ୍ତି। ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ପାଇଁ ଲାଗୁ କରିଛେ। କିନ୍ତୁ ଏହି ଗଣତନ୍ତ୍ରରେ ଯଦି ଭୋଟରମାନେ ସଚେତନ ନଥିବେ, ଭୋଟରମାନେ ଜାଣିନଥିବେ ଯେ ସେମାନେ କ'ଣ ପାଇଁ ଭୋଟ ଦେଉଛନ୍ତି, 5 ବର୍ଷକୁ ଥରେ ଯେଉଁ ଆସି ପ୍ରତିନିଧିମାନେ ସେମାନଙ୍କୁ ଭୋଟ ମାଗନ୍ତି, ଆଉ ସେମାନେ ବିଭିନ୍ନ ଆଳ ଦେଖାଇ, ଇଏ ମୋ ଭାଇଟା, ଇଏ ମୋ ଜାତିର ଲୋକଟା, ଇଏ ମୋ ଧର୍ମର ଲୋକଟା, ଏସବୁ ଭାବିକି, ଇଏ ଏ ଦଳର ଲୋକଟା, ଏହା ଭାବି ଯଦି ଭୋଟ ଦିଅନ୍ତି, ଯଦି ସେ କ୍ୟାଣ୍ଡିଡେଟ୍ ବିଷୟରେ, ଯଦି ସେ ପ୍ରାର୍ଥୀ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ସେମାନେ ଯଦି ଭୋଟ ନ ଦିଅନ୍ତି, ତାହେଲେ ଗଣତନ୍ତ୍ର ବ୍ୟବସ୍ଥା ବୃଥା ହୋଇଯିବ। ଉଦାହରଣ ସ୍ୱରୂପ, ଆପଣ ଜଣେ ପ୍ରାର୍ଥୀ ଆସିଲେ ଆପଣଙ୍କ ପାଖକୁ, ଆପଣ କହିଲେ, "ହଁ, ଇଏ ମୋ ଜାତିର ଲୋକଟା, ମୁଁ ୟାକୁ ଭୋଟ ଦେଇଦେବି, ଆଉ କାହାକୁ ଦେବା କିଛି ଦରକାର ନାହିଁ, ଭାବିବା ବି ଦରକାର ନାହିଁ।" କିନ୍ତୁ ସେଇ ଭାଇ ଜଣକ, ସେଇ ଭଉଣୀ ଜଣକ ଯଦି ଆପଣଙ୍କ ପାଖକୁ ଜିତିଲା ପରେ ଆସିକିରି ନିଜର ଅଭାବ ଅସୁବିଧା ବୁଝିଲାନି କି ଆପଣ ସୁଖ ଦୁଃଖରେ ଠିଆ ହେଲାନି କି ଆପଣ ଗ୍ରାମରେ, ଗ୍ରାମର ଉନ୍ନତିରେ କି ଆପଣ ପଞ୍ଚାୟତର ଉନ୍ନତିରେ ଭାଗ ନେଲାନି, ସେ ଯଦି ବିଧାନସଭାରେ ହିଁ ଖାଲି ସମୟ ବିତେଇଲା କି ଭୁବନେଶ୍ୱରରେ କି ଦିଲ୍ଲୀରେ ଯାଇ ସେଠାରେ ସିଏ ରହିଲା, ତାହେଲେ କ'ଣ ଲାଭ ଅଛି ସିଏ ଆପଣ ଜାତିର ହେଇକି କି ସେ ଆପଣ ଭାଇ ହେଇକିରି, ସେ ବନ୍ଧୁ ହେଇକିରି? ଯଦି ଜଣେ ଆପଣ ଉପଯୁକ୍ତ ଲୋକକୁ ଭୋଟ ଦେଇଥିବେ, ସିଏ ଆପଣ ଭାଇ ହେଇନଥାଉ, ସିଏ ଆପଣ ବନ୍ଧୁ ହୋଇନଥାଉ କି ସିଏ ଧର୍ମର ଆପଣ ହୋଇନଥାଉ କି ସେ ଆପଣଙ୍କ ଜାତିର ହୋଇନଥାଉ, ନିଶ୍ଚିତ ଭାବରେ ସିଏ ଆପଣଙ୍କ ଅଭାବ ଅସୁବିଧା ସମୟରେ ଆସି ଠିଆ ହେବ। ସୁଖ ଦୁଃଖରେ ଆପଣ ହସରେ ହସିବ, ଆପଣ କାନ୍ଦରେ କାନ୍ଦିବ। ସେଇ ଯୋଗୁଁ ପ୍ରକୃତ ଲୋକକୁ ଆପଣ ଚିହ୍ନିବା ଉଚିତ। କିନ୍ତୁ ଆମେ କ'ଣ କରୁଛେ? 5 ବର୍ଷକୁ ଥରେ ଯେଉଁ ପ୍ରାର୍ଥୀମାନେ ଠିଆ ହୁଅନ୍ତି ବିଭିନ୍ନ ଦଳର, କେଉଁ ଦଳର ପ୍ରଚାର କେତେ ଅଧିକ, କେଉଁ ଦଳ କେତେ ବାଜା ବଜେଇ ପାରିଲେ, କେତେ ଜିପ୍ରେ ବା କାର୍ରେ ବା ଗାଡ଼ି ଘୋଡ଼ା ଲଗେଇ ବ୍ୟାନର ପୋଷ୍ଟର ମାରି ଆପଣମାନଙ୍କ ଆଖି ଝଲସି ଉଠୁଛି, ସେମିତିଆ ପ୍ରଚାର କରିଲା, ଯାହାର ପ୍ରଚାର ଅଧିକ ହେଲା, ଆପଣ ତାକୁ ଭୋଟ ଦିଅନ୍ତି। କ'ଣ ଏଠି ଥିଏଟର ଲାଗିଛି? ଗାଁ ଗହଳିରେ କ'ଣ ଥିଏଟର ଦୁଇ ପୁଞ୍ଜା ଲାଗେ? ଯେଉଁ ପାର୍ଟିର ଲୋକ, କଳାକାର ମାନେ ଭଲ ଭାବେ ଡାଇଲଗ୍ କରି ଦିଅନ୍ତି ବା ଯାହାର ବାଜା ଫାଜା ଅଧିକ ବାଜେ, ସେ ପାର୍ଟି ଆଡ଼କୁ ଲୋକମାନେ ଆକୃଷ୍ଟ ହୋଇକି ଆସନ୍ତି ଆଉ ସେ ପାର୍ଟି ଜିତିଲା ବୋଲି କୁହାଯାଏ। କ'ଣ ଏଠି ଥିଏଟର ଲାଗିଛି ନା ରାଜନୀତି, ଏ ଯେଉଁ ରଜା ନାଟ କୁହନ୍ତି, ସେୟା ଲାଗିଛି? ନୁହଁ। ସେଇଟା ଆପଣଙ୍କ ଜୀବନ ମରଣ ସମସ୍ୟା। ନିର୍ବାଚନରେ ଯଦି ଆପଣ ଉପଯୁକ୍ତ ପ୍ରାର୍ଥୀ ବାଛି ପାରୁନାହାନ୍ତି, ତାହେଲେ ଦେଶ ରସାତଳକୁ ଚାଲିଯିବ, ଏତିକି ମନେ ରଖନ୍ତୁ। ଲୋକଙ୍କୁ ଚିହ୍ନିବା, ଭୋଟ ସମୟରେ ପ୍ରାର୍ଥୀକୁ, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବା ଆପଣମାନଙ୍କର ଧର୍ମ, ନ୍ୟାୟ ଆଉ ଆପଣମାନଙ୍କ ପରମ କର୍ତ୍ତବ୍ୟ। ଆପଣ ଯଦି ଦେଶରେ ସୁଖ ଶାନ୍ତି ଚାହୁଁଥାନ୍ତି, ଆପଣ ଯଦି ନିଜ ଜୀବନରେ ଉନ୍ନତି ଚାହୁଁଥାନ୍ତି, ଆପଣ ଯଦି ପରିବାରର ଉନ୍ନତି, ପଡ଼ୋଶୀର ଉନ୍ନତି ଚାହୁଁଥାନ୍ତି, ଗାଁର ଉନ୍ନତି ଚାହୁଁଥାନ୍ତି, ପଞ୍ଚାୟତର ଉନ୍ନତି ଯଦି ଚାହୁଁଥାନ୍ତି, ଯଦି ପ୍ରଦେଶ ଆଉ ଦେଶ ହସି ଉଠୁ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭୋଟ ସମୟରେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ। ତାହେଲେ ହିଁ ରାଜନୈତିକ ଦଳର ଲୋକମାନେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ସେମାନେ 100 ଥର ଭାବିବେ ଗୋଟେ ଲୋକକୁ ପ୍ରାର୍ଥୀ କରିବା ପୂର୍ବରୁ। ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି, ସେମାନେ ଉପଯୁକ୍ତ ଭାବରେ ପାଠ ପଢ଼ିଥିବା ଉଚିତ, ଶିକ୍ଷା ଦୀକ୍ଷା ସେମାନଙ୍କ ଠିକ୍ ଥିବା ଉଚିତ, ସେମାନେ ସମାଜସେବୀ ହେଇଥିବାକୁ ପଡ଼ିବ। ମୁଖ୍ୟତଃ ସେମାନେ ସମାଜସେବୀ ହେଇଥିବାକୁ ପଡ଼ିବ। ମାନବ ସେବା ହିଁ ପରମ ଧର୍ମ, ଏଇ ଏଇ ଜିନିଷ ଭାବୁଥିବା ଲୋକମାନଙ୍କୁ ଆପଣ ଯଦି ଭୋଟ ଦେବେ, ସେ ନିଶ୍ଚିତ ଭାବରେ ଧାଇଁ ଆସିବ। ଆପଣମାନଙ୍କ ଅସୁବିଧା ପଡ଼ିଥିଲେ ସେ ଡାକିବା ବି ଦରକାର ନାହିଁ। ସେ ଏନକ୍ୱାରି କରିକି ଏ ଲୋକର ଅସୁବିଧା ପଡ଼ିଛି କି ଏଇ ଗାଁରେ ଅସୁବିଧା ଅଛି ବୋଲି ସେ ଦୌଡ଼ି ଆସିବ। ତାର ହୃଦୟ କାନ୍ଦି ଉଠିବ, ଆପଣମାନଙ୍କ ଦୁଃଖରେ ତାର ହୃଦୟ କାନ୍ଦି ଉଠିବ। ସେଥିରେ ଆଉ ଆପଣମାନେ କେବେ ବି ଅସୁବିଧାର ସମ୍ମୁଖୀନ ହେବେନି। ସେ ଯେଉଁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଇଲେକ୍ସନ୍ ସମୟରେ ଆପଣ ରାଜନୈତିକ ଦଳମାନଙ୍କ ଉପରେ ପ୍ରେସର୍ ପକାଇବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ଯେ ଆପଣ ଉପଯୁକ୍ତ ପ୍ରାର୍ଥୀ ଠିଆ କରନ୍ତୁ। ଆପଣ କେତେ ବି କାମ କରୁଥିଲେ, ଆମେ ସେସବୁକୁ ଗୁରୁତ୍ୱ ଦେଉନୁ। ଯଦି ଉପଯୁକ୍ତ ପ୍ରାର୍ଥୀ ଆପଣ ବାଛିବେନି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଠୁ ଆପଣ ଭୋଟ୍ ପାଇବେନି। ଏଇ ଜିନିଷ ଆପଣ କୁହନ୍ତୁ। ରାଜନୈତିକ ଦଳମାନେ ବାଧ୍ୟ ହୋଇଯିବେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବା ପାଇଁ। ମୁଁ ଆମ ଏରିଆ ବିଷୟରେ କହୁଛି। ଆମର ସାନଖେମୁଣ୍ଡିରେ ଆମର ରମେଶ ଜେନା ସାର୍ ଏମଏଲଏ ଅଛନ୍ତି, ସେ କଂଗ୍ରେସ ପାର୍ଟିରୁ। ମୁଁ ଯାଇଥିଲି, ସେ ଯେହେତୁ ଆମର ସ୍ଥାନୀୟ ବିଧାୟକ, ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ତାଙ୍କ ପାଖକୁ ଯାଇଥିଲି। ତାଙ୍କୁ କହିଲି, ସାର୍, ଏଇ ଯେଉଁ ପ୍ରଚାର ଚାଲିଛି ପଇସା ଭିତ୍ତିକ, ମାନେ ଟଙ୍କା ପଇସା କୋଟି କୋଟି କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ରଚାର ଚାଲିଛି, ତା ଅପେକ୍ଷା ଯଦି ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିଥାନ୍ତେ ଆଉ ଘରକୁ ଘର ଯାଇ କହିଥାନ୍ତେ ଯେ ମୁଁ ଏହା କରିପାରିବି ଆଉ ଆପଣମାନେ ମୋତେ ଭୋଟ୍ ଦିଅନ୍ତୁ, ତ ଆମର ମାନନୀୟ ବିଧାୟକ କ'ଣ କହିଲେ ଜାଣନ୍ତି? କହିଲେ, ନିଶ୍ଚିତ ଭାବରେ ତୁମେ ଯେଉଁ କଥା କହୁଛ ସେଇଟା 100% କରେକ୍ଟ, କିନ୍ତୁ ସେ ସମୟ ଆହୁରି ଆସିନି। ସେ ସମୟ ଆସିବାକୁ 5 ବର୍ଷ କି 10 ବର୍ଷ ଲାଗିବ। ମୋତେ ବହୁତ ଖୁସି ଲାଗିଲା ଯେ ଉପଯୁକ୍ତ ବିଚାର ଥିବା ଜଣେ ଲୋକ ଆମର ବିଧାୟକ ଅଛନ୍ତି। ଏ କଥା ଆପଣ ତାଙ୍କୁ ପଚାରିପାରିବେ, ମୁଁ ଯାଇଥିଲି କି ନାହିଁ ଆଉ ଏମିତି କଥା ଆଶା ହେଇଛି କି ନାହିଁ। ମୁଁ ଦ୍ୱିତୀୟ ଥର ଆଉ ଥରେ ଯାଇଥିଲି ତାଙ୍କୁ ପରୀକ୍ଷା କରିବା ପାଇଁ କେବଳ। ସେ ପଚାରିଲେ, ଆପଣ କୁଆଡ଼େ ଆସିଛନ୍ତି ଫେରେ? ମୁଁ କହିଲି, ସାର୍, ନାଇଁ, ଏମିତିକା ମୋର କିଛି ବ୍ୟକ୍ତିଗତ କାମ ନୁହଁ। ମୁଁ ଆସିଥିଲି ଆପଣଙ୍କ ପାଖକୁ, ସେଇ ଯେଉଁ ଆପଣଙ୍କୁ କହିଥିଲି ଯେ ବିନା ପଇସାରେ ପ୍ରଚାର କରିବା, ଭଲ ପ୍ରାର୍ଥୀ ଦେଇକରି ଆମେ ପ୍ରଚାର କରିବା, ସେ ବିଷୟ ପାଇଁ ନେଇ ଆସିଥିଲି। ତାପରେ ମୁଁ କିଛି ସମୟ ସେଇଠି ଅତିବାହିତ କଲି। ଲୋକମାନଙ୍କର ସେ ଅଭାବ ଅସୁବିଧା ବୁଝୁଥିଲେ ସେ। ମୁଁ ଦେଖିଲି, ସେ ପ୍ରତ୍ୟେକ ଲୋକକୁ ଡାକି ପାଖରେ ବସାଉଛନ୍ତି, କ'ଣ ଅସୁବିଧା ଅଛି ବୋଲି ପଚାରୁଛନ୍ତି ଆଉ ତାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଜଣେ ବିଧାୟକ ହିସାବରେ ସେମିତି ବିଧାୟକ ରହିବା କଥା ବୋଲି ମୁଁ ତାଙ୍କ ଆଗରେ ବି କହିଲି ଆଉ ଲୋକମାନଙ୍କୁ ବି କହିଲି। ତା ବୋଲି ନୁହଁ ଯେ ମୁଁ କୌଣସି ଦଳର ପ୍ରଚାର କରୁଛି କି ମୁଁ କଂଗ୍ରେସ ଦଳର। ମୁଁ କୌଣସି ଦଳର ନୁହଁ। ବର୍ତ୍ତମାନ ସୁଦ୍ଧା ମୁଁ କହୁଛି ଆପଣଙ୍କୁ, ମୁଁ କୌଣସି ଦଳରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିନି। ଲୋକମାନେ ପଚାରୁଛନ୍ତି, ଆପଣ ଏମିତି ସ୍ୱାଧୀନତା ଭାବରେ ରହିଲେ ଆପଣ କିଛି ଲାଭ ନୁହଁ, ଆପଣ କିଛି କାମ କରିପାରିବେନି, ଆପଣ ଯେକୌଣସି ଗୋଟେ ରାଜନୈତିକ ଦଳରେ ସାମିଲ ହୁଅନ୍ତୁ। ମୁଁ ଭାବେ ବେଳେବେଳେ ଯେ ମୁଁ ଯିବି, କୌଣସି ରାଜନୈତିକ ଦଳରେ ସାମିଲ ହେବି। ସେଇଦିନ ମୁଁ ଯାଇଯିବି, ବିଜେଡ଼ି ଅଫିସକୁ ଯାଇଥିଲି। ବିଜେଡ଼ି ଆମର ସେତେବେଳେ 2016-17ରେ ଆମର ରାଣୀ ମହୋଦୟା ଥିଲେ, ଆମର ନନ୍ଦିନୀ ଦେବୀ ସେତେବେଳେ ଏମଏଲଏ ଥିଲେ। ମୁଁ ତାଙ୍କ ପାଖକୁ ବି ଯାଇଥିଲି। ସେଠାରେ ମୁଁ ଦେଖିଲି, ତାଙ୍କର ସେ ଯେଉଁ ରାଜନହର ଭିତରକୁ ଯିବା ପାଇଁ ହେଲେ ମୁଣ୍ଡ ନୁହେଁଇକି ଯିବାକୁ ପଡ଼ୁଛି। ଗୋଟେ ଛୋଟ ଦ୍ୱାର ବନ୍ଧ ଅଛି, ସେ ଭିତରେ ମୁଣ୍ଡ ନୁହେଁଇକି ଯିବାକୁ ଅଛି। ମୁଁ ସେ ଭିତରକୁ ଯିବାକୁ ମନା କଲି। ମୁଁ କହିଲି, ଗଣତନ୍ତ୍ର ଶାସନରେ ଆମେ ପ୍ରଜାମାନେ ହିଁ ସବୁକିଛି, ଭୋଟରମାନେ ସବୁକିଛି, ମୁଣ୍ଡ ନୁହେଁଇକି କାହିଁକି ସେ ଭିତରକୁ ଯିବା? ବହୁତ ଅପୋଜ କଲି। ସେ କଥା ଏମଏଲଏ ମହୋଦୟ ଜାଣିଥିବେ କି ନା କହିପାରିବିନି। ସେଠାରେ ଥିବା ସମସ୍ତ କର୍ମୀ ମୋତେ ଅପୋଜ କଲେ। କହିଲେ କି ଆମେ ସମସ୍ତେ ଯାଉଛୁ, କଲେକ୍ଟର ବି ସେ ଭିତରକୁ ଯାଉଛନ୍ତି, ମୁଁ ଆପଣ କାହିଁକି ଯିବେନି? ମୁଁ କହିଲି, ନା ନା ନା, ଯିଏ ବି ଯାଆନ୍ତୁ, ମୋର ଏଇଟା ଗୋଟେ ସ୍ୱାଭିମାନରେ ବାଧା ଆସୁଛି। ମୁଁ ମୁଣ୍ଡ ନୁହେଁଇକି ଭିତରକୁ ଯିବିନି। ଏମିତି କିଛି ସମୟ ରହିଲି। ତାପରେ ବାଧ୍ୟ ହୋଇ ସେ ଭିତରକୁ ଗଲି ଏକା, ମୁଣ୍ଡ ନୁହେଁଇକି ସେ ଦ୍ୱାର ଦେଇ ଭିତରକୁ ଗଲି ମୁଁ। ସେଠି ସମସ୍ତେ କର୍ମୀ ଜମା ହେଇଥିଲେ ବିଜେଡ଼ିର। ମୁଁ ସମସ୍ତଙ୍କ ସହିତ କଥା ହେଲି। ମୁଁ ସେଠିକି ଉଠେଇଲି ପ୍ରଶ୍ନ। ମୁଁ କହିଲି, ସିଏ ରାଣୀ ହୁଅନ୍ତୁ କି ରଜା ହୁଅନ୍ତୁ କି ଯିଏ ହୁଅନ୍ତୁ, ଗଣତନ୍ତ୍ର ଶାସନରେ ସମସ୍ତେ ସମାନ। ଆଉ ଏମଏଲଏ ମାନେ ସିଏ ସେବକ ଦେଶର, ସେ ଲୋକମାନଙ୍କର ସେବକ, ଆମଠୁ ତ ସେ ବଡ଼ ନୁହନ୍ତି ବୋଲୁ। ସେଠି ସମସ୍ତେ ଅପୋଜ କଲେ, ନା ନା ନା, ଆପଣ ଏମିତି କ'ଣ କହୁଛନ୍ତି? ସିଏ ରାଣୀ ପରା, ସିଏ ଯେତେ ହେଲେ ଆମର ରାଣୀ ଆମର ଏରିଆର। ମୁଁ କହିଲି, ମାନୁଛି ମୁଁ, କିନ୍ତୁ ସିଏ ଯେହେତୁ ବର୍ତ୍ତମାନ ଆମର ରାଜରାଜୁଡ଼ା ଶାସନ ହଟିଯାଇଛି, ବର୍ତ୍ତମାନ ଗଣତନ୍ତ୍ର ଶାସନ ଆସିଯାଇଛି, ସିଏ ଏମଏଲଏ। ଏମଏଲଏ ଅର୍ଥ ଜନସେବିକା। ସିଏ ସିଏ ଆସି ଲୋକମାନଙ୍କର ଅଭାବ ଅସୁବିଧା ବୁଝିବେ, ଗାଁ ଗାଁ ବୁଲିବେ। ଆଉ ଆମେ ଆସିଲେ ସେ ପାଛୋଟି ନେବେ। ପାଛୋଟି ନେବେ ଅର୍ଥ କ'ଣ? ସିଏ ସବୁ ଲୋକମାନଙ୍କୁ ଆସିକି ତ ଇଏ କରିପାରିବେନି। କିନ୍ତୁ ମୁଁ କହିଲି ସେଠି, ମୁଁ କହିଲି, ନା ନା ନା, ଏଇଟା ହେବା ଉଚିତ ନୁହଁ ଆଉ ସମସ୍ତେ ସମାନ। ସେଠି ଲୋକମାନେ ଅପୋଜ କଲେ। ଆଉ କିନ୍ତୁ ସେଠାରେ ବହୁତ ଗୁଡ଼ିଏ ବନ୍ଧୁ ଥିଲେ ମୋର। ସେମାନେ କହିଲେ, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି ଆଉ ଗଣତନ୍ତ୍ର ଶାସନରେ ସମସ୍ତେ ସମାନ ହେବା କଥା। ତାପରେ ମୁଁ ସେଠୁ ଫେରି ଆସିଲି। ମୁଁ କୌଣସି ଦଳ ବିରୁଦ୍ଧରେ କହୁନି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେଷ୍ଟଲି କହୁଛି, ମୁଁ ବି ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଭଲ ପାଏ ଆଉ ବହୁତ ସମ୍ମାନ କରେ। କାରଣ ତାଙ୍କ ଭଳି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିରଳ, ପୃଥିବୀରେ ବିରଳ, ଦେଶରେ କାହିଁକି। ସେ ଜଣେ ନିସ୍ୱାର୍ଥପର ଲୋକ, ସଚୋଟ, ସମାଜସେବୀ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ବାହା ହେଇନାହାନ୍ତି। ନିଶ୍ଚିତ ଭାବରେ ସେ ସମାଜକୁ ବା ଆମର ଓଡ଼ିଶାକୁ ସେ ଗୋଟେ ପରିବାର ବୋଲି ଭାବୁଛନ୍ତି। ସେ ଯୋଗୁଁ ମୁଁ ବହୁତ ଖୁସି ଯେ ଆମେ ନବୀନ ପଟ୍ଟନାୟକ ସାର୍ଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇଛେ। ଆଉ ମୁଁ ଆମର 5T honourable 5T secretary Kartik Pandian ସାର୍ଙ୍କୁ ବି ବହୁତ ଭଲ ପାଏ, ଆଉ ମୁଁ ତାଙ୍କୁ ବି ବହୁତ ସମ୍ମାନ କରେ। କାରଣ ବହୁତ ଲୋକାଭିମୁଖୀ ଯୋଜନା, ଲୋକମାନଙ୍କର କଲ୍ୟାଣ ଯୋଜନା ସେ ଲାଗୁ କରିଛନ୍ତି। ମୁଁ ତାଙ୍କୁ ବି ଗୋଟେ ଇନଷ୍ଟାଗ୍ରାମ ଥ୍ରୋରେ ମୁଁ ଗୋଟେ ଲେଟର୍ ଲେଖିଛି। ମୁଁ କହିଲି, ସାର୍, ଇଲେକ୍ସନ୍ ସମୟରେ ଆମେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପ୍ରଦେଶ ପାଇଁ 23 ବର୍ଷ ଭିତରେ, ସେଇଟା ହିଁ ଆମର ପ୍ରଚାର ଅସ୍ତ୍ର, ସେଇଟା ହିଁ କର୍ମ ହିଁ ଆମର ପ୍ରଚାର। ଆମେ ପଇସା ଆଉ ଟଙ୍କା ଖର୍ଚ୍ଚ କରି ପ୍ରଚାର କରିବା କିଛି ଆବଶ୍ୟକ ନାହିଁ। ପ୍ରତିଦିନ ଆମେ ଘର ପ୍ରତ୍ୟେକ ଲୋକକୁ ଘରକୁ ଯାଇ ଆମେ କାହିଁ କହିପାରିବାନି ଯେ ଆମେ ଏହା ଏହା କାମ କରୁଛୁ ଆଉ ଆପଣ ଭୋଟ ଦିଅନ୍ତୁ? ଆଉ ନିର୍ବାଚନ ସମୟରେ ଆମେ ପ୍ରଚାର ଗାଡ଼ି ଇଏ ସବୁ ଲଗେଇ ପ୍ରଚାର କରିବୁନୁ। ଆମେ ସିମ୍ପଲ୍ ଭାବରେ କେବଳ ଆପଣଙ୍କୁ ଟିଭି କି ନ୍ୟୁଜ୍ ପେପର୍ ଜରିଆରେ ହିଁ ଆପଣମାନଙ୍କ ଥ୍ରୋରେ ପ୍ରଚାର କରାଯିବ ଆପଣମାନଙ୍କ ପାଇଁ। ଏସବୁ ଜିନିଷ ପାଇଁ ମୁଁ ଚିଠି ଲେଖିଛି। ସେ ଚିଠି ସେ ସାର୍ ପାଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ସହୃଦୟ ଗୋଟେ ଅନୁରୋଧ କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟକୁ କି ଆମେ ନିର୍ବାଚନ ସମୟରେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖକୁ ଯାଇ ତାଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଭୋଟ ନ ମାଗି, ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର ପ୍ରସାର ନ କରି, ଆମେ ଟିଭି ଆଉ ନ୍ୟୁଜ୍ ପେପର୍ ଜରିଆରେ ପ୍ରଚାର କରିକି ନିଶ୍ଚିତ ଭାବରେ ଭାରତବର୍ଷକୁ ଦେଖାଇଦେବା ଯେ ଏମିତି ବି ନିର୍ବାଚନ ହେଇପାରିବ। ବିନା ପଇସା ଖର୍ଚ୍ଚ କରିକି ଆମେ ନିର୍ବାଚନ, ଭଲ ଲୋକମାନେ ଠିଆ ହେଇପାରିବେ ଆଉ ନିର୍ବାଚନ ଜିତିକି ସେ ଲୋକମାନଙ୍କର ସେବା କରିପାରିବେ। ଏଇ ଏଇ କଥା ମୁଁ ସମସ୍ତ ଦଳର ଲୋକମାନଙ୍କୁ ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ବିଜେଡ଼ିକୁ, ବିଜେପିକୁ, କଂଗ୍ରେସକୁ ଆଉ କମ୍ୟୁନିଷ୍ଟ ଦଳ, ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଯେ ଆସନ୍ତୁ ଭାଇ ଭଉଣ, ଏ ଦେଶ ଆମର, ଆମେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା? ରାଜନୀତି ଗୋଟେ ଗୋଟେ ସମାଜ ସେବା। ସମାଜ ସେବା ଭିତରେ ସେଥିରେ ପଇସା ଟଙ୍କାର କଥା ଆସିଲେ କେଉଁଠୁ? ସେବା ହିଁ ସବୁକିଛି। ଆମେ ସେବା କରିକି ଲୋକମାନଙ୍କର ମନ କାହିଁକି ଜିଣି ପାରିବାନି? ଆମେ ପଇସା ଟଙ୍କା ଖର୍ଚ୍ଚ କରିକି ହିଁ କେବଳ ଲୋକମାନଙ୍କୁ ଜିତିପାରିବା ବୋଲି ଭାବୁଛେ, ସେଇଟା ଭୁଲ କଥା। ମୁଁ ଗତ ନିର୍ବାଚନରେ ପରୀକ୍ଷା କରିବା ପାଇଁ ମୋର ମିସେସ୍କୁ ମୁଁ ଜିଲ୍ଲା ପରିଷଦ ଭାବେ ଠିଆ କରିଥିଲି। ମୁଁ ପ୍ରତ୍ୟେକ ଗାଁକୁ ଯାଇ ବୁଝେଇଲି ଲୋକମାନଙ୍କୁ, ଦେଖନ୍ତୁ, ମୋ ପାଖରେ ଅସ୍ତ୍ର ନାହିଁ, ମାନେ ଅର୍ଥ ନାହିଁ ବା ଅର୍ଥ ଯଦି ବି ଥିବ, ମୁଁ ଆପଣଙ୍କୁ ଅର୍ଥ ଦେଇକି, ଅର୍ଥର ପ୍ରଲୋଭନ ଦେଇକି ଭୋଟ ନେବିନି। ମୁଁ ଜଣେ ଶିକ୍ଷିତ ଲୋକ, ମୁଁ ଆପଣଙ୍କ ପାଇଁ କାମ କରିପାରିବି। ମୋର ମିସେସ୍ ଜଣେ ଶିକ୍ଷିତ ଲୋକ, ସେ ଗ୍ରାଜୁଏଟ୍, ସେ ବି ଲୋକମାନଙ୍କ ସେବା କରିପାରିବେ। ଆମେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ଆମେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମନ ବଳେଇଛୁ ଆଉ ଆସିଛୁ ଆପଣଙ୍କୁ ଜିଲ୍ଲା ପରିଷଦ ଭାବରେ ଠିଆ ହେଇକିରି। ଆପଣମାନେ ଆମକୁ ଭୋଟ ଦେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସେବା କରିପାରିବୁ। ବିଶ୍ୱାସ କରିବେନି, ପ୍ରଥମ ପ୍ରଥମ ତ ଲୋକମାନେ କହିଲେ, ଆପଣ ଗୋଟେ ବି ଭୋଟ ପାଇବେନି। ବୁଝିଲେ, ଆମେ ଇଲେକ୍ସନ୍ ହେଲା, ଲଢ଼ିଲୁ, 430 ଭୋଟ ମିଳିଛି ଆମକୁ। ଟଙ୍କାଟେ ବି ଆମେ ଖର୍ଚ୍ଚ କରିନୁ। କେବଳ ପେଟ୍ରୋଲ ଖର୍ଚ୍ଚ କରି ବାଇକ୍ରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଗାଁକୁ ଗଲୁ, ଲୋକମାନଙ୍କୁ ବୁଝେଇଲୁ। ଲୋକମାନେ ଯଦି ବୁଝୁନଥାନ୍ତେ, ତାହେଲେ 430 ଲୋକ କେମିତି ଭୋଟ ଦେଲେ? ଆପଣ ଦେଖନ୍ତୁ, କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଦଳ ଠିଆ ହେଇଥିଲେ। ସେ ଭିତରେ ଆମକୁ 430 ଭୋଟ ମିଳିଲା। ଲୋକମାନେ କହୁଥିଲେ, ଗୋଟେ ବି ଭୋଟ ମିଳିବନି, ଦେଖନ୍ତୁ ଆପଣ, ଆପଣ କୌଣସି ଦଳ ତରଫରୁ ହିଁ ଠିଆ ହେବା କଥା। ମୁଁ କହିଲି, ମାନୁଛି, ମୁଁ ଦଳ ତରଫରୁ ଠିଆ ହେବା କଥା, କିନ୍ତୁ ମୁଁ ଯାହା କହିବି ରାଜନୈତିକ ଦଳର ଲୋକମାନେ ସେୟା ଶୁଣିବେନି। ମୁଁ ବିନା ପଇସାରେ ଲଢ଼ିବାକୁ ଚାହିଁବି, ସେମାନେ କହିବେ ହାସ୍ୟାସ୍ପଦ ହେବ, କାହିଁକି ତୁମେ ସେମିତି ଠିଆ ହେବ? ପଇସା ନ ଖର୍ଚ୍ଚ ନ କଲେ କିଛି ଲାଭ ନାହିଁ, କେହି ବି ତୁମକୁ ଭୋଟ ଦେବେନି, ଏସବୁ କଥା କହିବେ। ସେଇ ଯୋଗୁଁ ମୁଁ ମୋର ସ୍ୱାଧୀନ ଭାବରେ ଠିଆ ହେଇଥିଲି। ବର୍ତ୍ତମାନ ବି ଆସୁଥିବା ଜେନେରାଲ ଇଲେକ୍ସନରେ, 2024 ଜେନେରାଲ ଇଲେକ୍ସନରେ ମୁଁ ପ୍ରାର୍ଥୀ ଭାବରେ ଛିଡ଼ା ହେବି। ଯଦି ରାଜନୈତିକ ଦଳର କୌଣସି ରାଜନୈତିକ ଦଳ କହିବେ, ନାଇଁ, ହଁ, ଆପଣ ଠିକ୍ କଥା କହୁଛନ୍ତି, ଆମେ କେବଳ କାମ କରିକି ଦେଖାଇଦେବା, ସେଇ ହିସାବରେ ଲୋକମାନଙ୍କୁ ଭୋଟ ଜିଣିବା, ତାଙ୍କ ହୃଦୟ ଜିଣିବା, ତାହେଲେ ମୁଁ ସେ ରାଜନୈତିକ ଦଳ ତରଫରୁ ଠିଆ ହେବି। ଯଦି କେହି ବି ରାଜି ହେବେନି, ତାହେଲେ ମୁଁ ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଠିଆ ହେବି। ଏଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ତରଫରୁ କହୁଛି। ନିଶ୍ଚିତ ଭାବରେ ଆସୁଥିବା 2024 ଜେନେରାଲ ଇଲେକ୍ସନରେ ମୁଁ ପ୍ରାର୍ଥୀ ହିସାବରେ ଠିଆ ହେବି। ସେଇଥିପାଇଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଲୋକମାନଙ୍କୁ ବୁଝାନ୍ତୁ, ଅନ୍ୟ ଲୋକମାନଙ୍କୁ ବୁଝାନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓକୁ ଦେଖାନ୍ତୁ। କୁହନ୍ତୁ, ଗଣତନ୍ତ୍ର ଶାସନରେ ଗଣତନ୍ତ୍ର ଯଦି ଆମେ କହିବା ପାର୍ଲିଆମେଣ୍ଟ କି ବିଧାନସଭା ମନ୍ଦିର, ମୁଁ କହିବି ନା ନା ନା, ଲୋକମାନଙ୍କର ଘର ହିଁ ମନ୍ଦିର। ଯଦି ଲୋକମାନେ ଭଗବାନ, ମନ୍ଦିର କେଉଁଠି? ଭଗବାନ ଯେଉଁଠି ରହନ୍ତି ସେଇଠି, ସେଇଟା ହିଁ ମନ୍ଦିର। ତାହେଲେ ଲୋକମାନଙ୍କର ଘର ହିଁ ମନ୍ଦିର, ସେମାନଙ୍କର ଗଳି ଆମ ପାଇଁ ପବିତ୍ର। ଆମେ ସେଠିକି ଯାଇ ସେଇ ଜନତା ଜନତା ଜନାର୍ଦ୍ଦନ କୁହାଯାଏ, ସେମାନଙ୍କ ହୃଦୟରେ ହିଁ ଭଗବାନ ବିଦ୍ୟମାନ ଅଛନ୍ତି। ତାଙ୍କୁ ଆମେ କାହିଁକି ପୂଜା କରିବାନି? ଆମେ ଅର୍ଥକୁ କାହିଁ ପୂଜା କରିବା? ଯଦି ଲୋକମାନଙ୍କ ହୃଦୟ ଜିତିଗଲ ଥରେ, ତୁମେ ଜିତି ଦେଖ, ଦେଖିବ ଲୋକମାନେ ବୁଝୁଛନ୍ତି, ସବୁକିଛି ବୁଝୁଛନ୍ତି। ଆମେ କହିବା ଯେ ଗାଁ ଗହଳିର ଲୋକମାନେ କିଛି ଜାଣୁନାହାନ୍ତି, କିନ୍ତୁ ସେଇ ଗାଁ ଗହଳିର 430 ଲୋକ ତ ବୁଝିଥିଲେ ଏ କଥାଟାକୁ। ମୁଁ ପ୍ରମାଣ କରି କହୁଛି, ମୁଁ ଟଙ୍କାଏ ବି ଦେଇନି କାହାକୁ, କିନ୍ତୁ ସେମାନେ ମୋତେ ଭୋଟ ଦେଇଥିଲେ। ସେମାନେ କହିଥିଲେ, ହଁ ନାଇଁ, ଏଇ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଏ ଶିକ୍ଷିତ ଲୋକ, ସେ ଆମ ପାଇଁ ଲଢ଼ିପାରିବେ। ସେ ଭୋଟର ମୂଲ୍ୟଟା ବୁଝିକି ତାଙ୍କେ ଦେଇଥିଲେ। ତାଙ୍କୁ ତ ଅନ୍ୟ ପାର୍ଟିର ଲୋକମାନେ ପଇସା ଦେଇଥିବେ, ସବୁ କିଛି କରିଥିବେ, କିନ୍ତୁ ସେମାନେ ତ କାହିଁ ସେଥିରେ ପ୍ରଲୋଭିତ ହେଲେନି। ସେଇ ଯୋଗୁଁ ମୁଁ ଆପଣମାନଙ୍କୁ ବାରମ୍ବାର କହି ରହୁଛି ବନ୍ଧୁଗଣ, ପଇସା ଲଢ଼ିବା, ପଇସା ବଳରେ, ଅର୍ଥ ବଳରେ, ବାହୁ ବଳରେ ଲଢ଼ିବା କିଛି ଆବଶ୍ୟକ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖକୁ ଯାଇ କହିବା ଯେ ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆସିଛୁ, ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ କାମ କରିପାରିବୁ। ଯଦି ଏହା କରିବା, ନିଶ୍ଚିତ ଭାବରେ ପୃଥିବୀବାସୀ ଆମଠୁ ଶିଖିବେ। ଓଡ଼ିଶାରୁ ସେ ଆନ୍ଦୋଳନ ଆରମ୍ଭ ହେଉ, ଜନ ଆନ୍ଦୋଳନ, ଯେ ବିନା ପଇସାରେ ଲଢ଼ିବା ଆଉ ନ୍ୟୁଜ୍ ପେପର, ଟିଭି ଥ୍ରୋରେ ଆମର ବିଚାରଧାରାକୁ ଲୋକମାନଙ୍କ ପାଖରେ ରଖିବା। ସେଥିରେ ଆମେ, ସେ ଯଦି ଭୋଟ ଦେଲେ ଆମେ ତାଙ୍କ ପାଇଁ କାମ କରିବା। ସେଥିପାଇଁ କ'ଣ ପାଇଁ ଲଢ଼େଇ, କୋଟି କୋଟି ଟଙ୍କାର ଏ ଖେଳ କ'ଣ ପାଇଁ? ଏ ଖେଳ ବନ୍ଦ କରାଯାଉ। ଏ ଖେଳ ବନ୍ଦ କରିବା ପାଇଁ ରାଜନୈତିକ ଦଳମାନେ ଏକାଠି ହେବାକୁ ପଡ଼ିବ। ରାଜନୈତିକ ଦଳମାନେ ଭାବିବାକୁ ପଡ଼ିବ ଯେ ସେମାନେ ଭାରତ ମାତାର ସନ୍ତାନ, ସମସ୍ତେ ଜଣେ ଜଣେ ଭାଇ ଭାଇ। ଏବେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଏମାନେ ସମସ୍ତେ ଭାଇ, କିନ୍ତୁ ସେମାନେ ବିରୋଧୀ ଦଳ, ଏ ଯେଉଁ ୱାର୍ଡ଼ଟା ଲାଗିଛି, ସେ ଯେଉଁ ସେମାନେ ଭାବୁଛନ୍ତି ଆମେ ସମସ୍ତେ ବିରୋଧ କରିବାକୁ ପଡ଼ିବ। ସରକାର ଯାହା କରିବେ, ସମସ୍ତ ବିରୋଧୀ ଦଳ ବିରୋଧ କରିବାକୁ ପଡ଼ିବ। ଆଉ ସରକାର ଯଦି ଭାବିବେ ନାଇଁ, ବିରୋଧୀ ଦଳ ମାନେ ମାନେ ଆମର ଶତ୍ରୁ, କେବେ ବି ନୁହଁ ସାର୍। ସମସ୍ତେ ଏ ଦେଶ ପାଇଁ ଗୋଟେ ଗୋଟେ ଏସେଟ୍। ଏସେଟ୍ର ଅର୍ଥ ସମ୍ପତ୍ତି। ବିଜେଡ଼ି ଆମ ପାଇଁ ସମ୍ପତ୍ତି, କଂଗ୍ରେସ ଆମ ପାଇଁ ସମ୍ପତ୍ତି, ବିଜେପି ଆମ ପାଇଁ ସମ୍ପତ୍ତି, କମ୍ୟୁନିଷ୍ଟ ଦଳ ଆମ ପାଇଁ ସମ୍ପତ୍ତି। ସେମାନେ ଆମର ଦେଶ ପାଇଁ, ଆମର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଯେଉଁ ଗଣତନ୍ତ୍ର ଶାସନରେ ଯେଉଁ ଇଲେକ୍ସନଟା ଯେଉଁ କଷ୍ଟଲି ହେଇଯାଉଛି, ସେ ଯେଉଁ ସବୁ ରାଜନୈତିକ ଦଳର ଲୋକମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ବିବ୍ରତ ହୋଇପଡ଼ୁଛନ୍ତି ଯେ ଆସନ୍ତା ଇଲେକ୍ସନରେ କେଉଁଠୁ ପଇସା ଆଣିବା, କେମିତି ଲଢ଼ିବା, କେମିତି ପ୍ରଚାର କରିବା, ବ୍ୟାନର କେଉଁଠୁ କରିବା, ପୋଷ୍ଟର କେଉଁଠୁ କରିବା, ଗାଡ଼ି ପାଇଁ ତେଲ ପକେଇକିରି କେମିତି ପ୍ରଚାର କରିବା ଲୋକମାନଙ୍କୁ, ସେ ସାଉଣ୍ଡ ବକ୍ସ କେଉଁଠୁ ଆଣିବା। ଏଥିରେ ମଛାପାତି କରିକିରି ସେମାନେ ଦୁର୍ନୀତି ଆଡ଼କୁ ଆଗେଇ ଯାଆନ୍ତି। ଦୁର୍ନୀତି କରିକି ପଇସା ଆଣିକିରି ଫେର ଇଲେକ୍ସନ ଲଢ଼ନ୍ତି। ହେଲେ ଏ ସିଲସିଲା, ଏ ଯେଉଁ ଭିସିୟସ୍ ସାର୍କିଲ୍ ଅଫ୍ କରପ୍ସନ୍ ଯାହାକୁ କୁହନ୍ତି ବା ଭିସିୟସ୍ ସାର୍କିଲ୍ ଅଫ୍ ଏ ଯେଉଁ ଗଲତ ଜିନିଷଟା ଯେଉଁ ଚାଲିଛି ଯେ ରଙ୍ଗ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭୋଟ ଲଢ଼ୁଛନ୍ତି, ଭୋଟରେ ଜିତିକି ଫେର ଯେଉଁ ବିଧାନସଭା କି ପାର୍ଲିଆମେଣ୍ଟକୁ ଯାଉଛନ୍ତି, ସେଠି ଫେର କରପ୍ସନ୍ କରିକିରି ସେ ପଇସାର 5 ଗୁଣ ବାହାର କରୁଛନ୍ତି। ଫେର ସେ ପଇସାକୁ ଆମ ପାଖକୁ ଆଣି ଖର୍ଚ୍ଚ କରିକିରି ଇଲେକ୍ସନ୍ ସମୟରେ ଫେର ଜିତୁଛନ୍ତି। ଏଇ ଜିନିଷ ବନ୍ଦ କରାଯାଉ, ଦେଖିବେ ଦେଶ ହସି ଉଠିବ। ଆମେ ଏଇ ନିର୍ବାଚନଟାକୁ ଗୁରୁତ୍ୱ ଦେଉନେ, ନିର୍ବାଚନରେ ହେଉଥିବା ଖର୍ଚ୍ଚକୁ ବନ୍ଦ କରୁନେ। ସେଇ ଯୋଗୁଁ ଆମର ଏଇ ଦୁଃଖ, ଏ ଯାତନା, ଏଇ ଅନ୍ୟାୟ, ଏ ଲଢ଼େଇ। ଗଲତ ଭାବରେ ଧର୍ମର ନାଁ ନେଇ, ଜାତିର ନାଁ ନେଇ ବା ପଇସାର ଲୋଭ ଦେଖେଇ, ମଦର ଲୋଭ ଦେଖେଇ ଆମେ ଭୋଟ ଜିତିବାକୁ ଚେଷ୍ଟା କରୁଛେ। କିନ୍ତୁ ଏ ମହାତ୍ମା ଗାନ୍ଧୀର ଦେଶ ଏଇଟା, ଏଇଟା ଅହିଂସାର ଦେଶ, ଏଇଟା ସତ୍ୟର ଦେଶ। ଆମେ ଏ ଜିନିଷ ଭୁଲି ଯାଉଛେ। ସତ୍ୟ କହିକିରି ଲୋକମାନଙ୍କୁ, ଭାଇ, ମୁଁ ତୁମ ପାଇଁ କାମ କରିପାରିବି, ତୁମେ ଭୋଟ ଦିଅ। ଆଉ ମୁଁ ତୁମକୁ ଯଦି ପଇସା ଦେବି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଁ ଆଣିବି କେଉଁଠୁ? ଆଉ ମୁଁ ଯଦି ଆଣିଲି ବାକି କି ମୋର ସମ୍ପତ୍ତି ବିକିକିରି କି ମୋ ଜମି ବିକିକିରି, ତାହେଲେ ମୁଁ ସେ ପଇସାଟା ଫେରେ ସେ ଭିତରୁ ବାହାର କରିବାକୁ ଚେଷ୍ଟା କରିବି। ବାହାର କରିବା ପାଇଁ ଆଇନଗତ କିଛି ରାସ୍ତା ନାହିଁ। ବେଆଇନ ଭାବରେ ହିଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବେଆଇନ ଭାବରେ ସେ ସମ୍ପତ୍ତି ଫେରେ ରୋଜଗାର କରିବାକୁ ପଡ଼ିବ। ବେଆଇନ ଭାବରେ ସେ ରାସ୍ତାଘାଟ, ବନ୍ଧ, ବିଲ୍ଡିଂ, ଗାଡ଼ିଆ ବା ବିଭିନ୍ନ ପ୍ରକାର ଏ ଯେଉଁ ଆମର ହେଉଛି ସବୁ ଯାକ ଟେଣ୍ଡର, ଏସବୁରୁ ପଇସା ବାହାର କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ପଇସାର ଖେଳ ବନ୍ଦ କରିଦେଲେ ହେବନି କ'ଣ? ସେଇଟା ଆପଣମାନେ ବୁଝନ୍ତୁ ଆଉ ନେତାମାନଙ୍କୁ ବୁଝାନ୍ତୁ। ଯଦି ଲୋକମାନଙ୍କର ମାନସିକତା ଚେଞ୍ଜ ହେଇଯିବ, ନେତାମାନେ ସାହସ କରିବେନି ଏମିତି କଥା କରିବା ପାଇଁ। ସେ ଯେଉଁ ପ୍ରଥମରେ ଜନତା ଜନାର୍ଦ୍ଦନ, ଯେଉଁମାନେ ଭଗବାନ, ସେମାନେ ହିଁ ଚେଞ୍ଜ ହୁଅନ୍ତୁ। ସେମାନଙ୍କର ମାନସିକତା ଚେଞ୍ଜ ହେଲେ ନିଶ୍ଚିତ ଭାବରେ ଦେଶ ଚେଞ୍ଜ ହେବ ଆଉ ରାଜନୈତିକ ଦଳମାନଙ୍କର ମାନସିକତା ବି ଚେଞ୍ଜ ହେବ। ସେ ଯେଉଁ ହେ ଭଗବାନ, ଏଇ ଜନତାରୁ ବି ଜନାର୍ଦ୍ଦନ, ମୋର ଭଗବାନ, ଆପଣମାନେ ଚେଞ୍ଜ ହୁଅନ୍ତୁ, ଆପଣମାନଙ୍କ ହୃଦୟ ପରିବର୍ତ୍ତନ ହେଉ, ଆପଣମାନେ କିପରି ସଦ୍ବୁଦ୍ଧିରେ ସତ୍ପଥରେ ଯାଆନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ମିଳୁ। ଆଉ ଇଲେକ୍ସନରେ ଆମେ ଉପଯୁକ୍ତ ପ୍ରାର୍ଥୀ ଭାବରେ ସମସ୍ତଙ୍କୁ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ସଚ୍ଚୋଟ, ସେମାନଙ୍କୁ ଆମେ ବାଛିବା, ଏଇ ଶପଥ କରନ୍ତୁ ଆପଣମାନେ। ଧନ୍ୟବାଦ, ଜୟ ହିନ୍ଦ।